ଛତ୍ରପୁରରେ ଆଜିଠୁ ଆରମ୍ଭ ହେଲା 21 ଦିନିଆ ଦଣ୍ଡନାଚ। ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ପର୍ବ ଦଣ୍ଡଯାତ୍ରା। ଏହି ଯାତ୍ରାରେ ଶିବ ଓ କାଳୀଙ୍କୁ ପୂଜା କରାଯାଇଥାଏ। ଏହି ଯାତ୍ରା 21 ଦିନ, 18 ଦିନ, 11 ଦିନ ଧରି ଚାଲିଥାଏ। ଏହି ଯାତ୍ରା ଆସନ୍ତା ମେରୁ ସଂକ୍ରାନ୍ତିରେ ଉଦଯାପିତ ହୋଇଥାଏ। ଭକ୍ତମାନେ ମା ଦଣ୍ଡକାଳୀ ଓ ଶିବଙ୍କୁ ସାଥିରେ ଧରି ଗାଁକୁ ଗାଁ, ଘରକୁ ଘର ବୁଲି ମାନସିକଧାରୀମାନଙ୍କ ଘର ସମ୍ମୁଖରେ ମାଙ୍କ ଯାତ୍ରା କରି ମାନସିକଧାରୀଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ବିଶ୍ୱାସ ରହିଛି, ମାଙ୍କୁ ପୂଜା କଲେ ସମସ୍ତ ଦୁଃଖ ଦୂର ହୋଇଥାଏ। 21 ଦିନ ଧରି ପାଟଭୁକ୍ତାଙ୍କ ନିର୍ଦ୍ଦେଶ ଅନୁସାରେ ମାଙ୍କ ଯାତ୍ରା ପାଳନ ହୋଇଥାଏ। ସକାଳୁ ସକାଳୁ ମାନସିକଧାରୀମାନଙ୍କ ଘରେ ମାଙ୍କୁ ସାଥିରେ ଧରି ପହଞ୍ଚି ମା ଦଣ୍ଡକାଳୀ ଓ ଶିବଙ୍କୁ ବରଣ କରାଯାଏ। ପରେ ମଧ୍ୟାହ୍ନରେ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ଇତ୍ୟାଦି ସମ୍ପନ୍ନ ହୋଇଥାଏ। ସନ୍ଧ୍ୟାରେ ମାଙ୍କ ରୀତିନୀତି ଅନୁଯାୟୀ ଆଳତି ଓ ପୂଜାର୍ଚ୍ଚନା କରିବା ପରେ ଅଧରାତିରେ ମାଙ୍କୁ ଅନ୍ନପ୍ରସାଦ ଲାଗି କରାଯାଇଥାଏ। ରାତିରେ ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥାଏ। କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ହେଲା ମାଙ୍କ ଏହି ଯାତ୍ରା ବନ୍ଦ ଥିବାବେଳେ ଚଳିତ ବର୍ଷ ମାଙ୍କ ଯାତ୍ରା ପାଳନ ହେଉଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଛତ୍ରପୁର ସହର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ଦଣ୍ଡକାଳୀ ମନ୍ଦିରରେ ମାଙ୍କ ଯାତ୍ରାରେ ଶୁଭାରମ୍ଭ ହୋଇଛି। ଛତ୍ରପୁର ବ୍ଲକର ଲଣ୍ଡା ବାଉଁଶ, କୁମାରବେଗପଲ୍ଲୀ, ବିପୁଳିଂ ପ୍ରଭୃତି ଅଞ୍ଚଳରେ ଥିବା ପାରମ୍ପରିକ ଦଣ୍ଡଯାତ୍ରାରେ ଶୁଭାରମ୍ଭ ହୋଇଛି। ପ୍ରତ୍ୟୁଷରେ 13 ଭୁକ୍ତାମାନେ ଗ୍ରାମର ପୋଖରୀକୁ ଯାଇ ସ୍ନାନାଦି କର୍ମ ସାରିବା ପରେ ସୂର୍ଯ୍ୟପୂଜା ଓ ଦ୍ୱାରପାଳ ପୂଜା ସାରି ଗ୍ରାମ ପରିକ୍ରମା କରିବା ପରେ ଦଣ୍ଡକାଳୀ ମନ୍ଦିରକୁ ଫେରିଥିଲେ। ତେବେ କୋଭିଡ କଟକଣା ଯୋଗୁଁ ବନ୍ଦ ହୋଇଥିବା ଦଣ୍ଡଯାତ୍ରା ପୁନର୍ବାର ଆରମ୍ଭ ହେବା ଫଳରେ ଦଣ୍ଡଯାତ୍ରା ପ୍ରେମୀ ଲୋକଙ୍କ ମନରେ ଆନନ୍ଦ ପ୍ରକାଶ ପାଇଛି। କୋଭିଡ କଟକଣା ହଟିବା ପରେ ଦଣ୍ଡଯାତ୍ରା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମେତ ବିଭିନ୍ନ ନୃତ୍ୟ ପ୍ରଦର୍ଶନ କରାଯାଇଥାଏ। ମାନସିକ ଦଣ୍ଡଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଲଣ୍ଡା ବାଉଁଶ ଗ୍ରାମରେ 21 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହୋଇଥିବା ବେଳେ ଅନ୍ୟାନ୍ୟ ସ୍ଥାନରେ ପର୍ଯ୍ୟାୟକ୍ରମେ ଯାତ୍ରା ଆରମ୍ଭ ହେବ। ଆପଣ ପରିଚୟ? ଏ ଲଣ୍ଡାବାଉଁଶ ଗ୍ରାମର ଏ ମା ଦଣ୍ଡକାଳୀଙ୍କର ମୁଁ ମୁଖ୍ୟ ପରିଚାଳକ ମଥୁରା ସୁବୁଦ୍ଧି। କ'ଣ କହିବେ, ମାଙ୍କ ଯାତ୍ରା ଆଜି ଆରମ୍ଭ ହେଲା, ଆପଣଙ୍କ ଗାଁରେ ବର୍ତ୍ତମାନ ନାଚ ଚାଲିଛି, କ'ଣ କହିବେ? ବଡ଼ ଖୁସିର ବିଷୟ, 2 ବର୍ଷ କରୋନା ମହାମାରୀ ଯୋଗୁଁ ଏ ଦଣ୍ଡଯାତ୍ରାଟି ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ଥିଲା। ସରକାରଙ୍କର କୋହଳ ମନୋବୃତ୍ତି ଆଜି ଆମମାନଙ୍କୁ ଉତ୍ସାହିତ କରିଛି। ଗଞ୍ଜାମ ଜିଲ୍ଲାରେ ବରପଲ୍ଲୀରେ ଆରମ୍ଭ କରି ସମସ୍ତ ଜାଗାରେ ଯେଉଁ ଦଣ୍ଡଯାତ୍ରା ଆଜି ଖୁସିର ଲହରୀ ଆମମାନଙ୍କୁ ଆନନ୍ଦିତ କରିଛି। ଏ ଦଣ୍ଡଯାତ୍ରା ଗୋଟିଏ ସାଂସ୍କୃତିକ ମାନସିକଧାରୀ ପ୍ରୋଗ୍ରାମ। ଏ ପ୍ରୋଗ୍ରାମରେ ଯେଉଁ ଯେଉଁ ଭକ୍ତ ମାନସିକ କରନ୍ତି, ତାଙ୍କ ଦଣ୍ଡକୁ ଦଣ୍ଡୁଆମାନେ ଯାଇକି ଏ ନୀତି ପାଳନ କରି ତାଙ୍କର ମାନସିକ ପୂର୍ଣ୍ଣ ହୁଏ ଏବଂ 21 ଦିନ ଧରି ଏ ଦଣ୍ଡଯାତ୍ରା ଚାଲିବ। କ'ଣ କହିବେ, ପରିଚୟ କ'ଣ? ମୋ ପରିଚୟ ଆଜ୍ଞା, କାଳୀ ମାଙ୍କର ପୂଜାଳୀ ମୁଁ। ଆମର 4 ପୁରୁଷ ହେଲା ମାଙ୍କର ପୂଜାଳୀ ଅଛୁ। ମୋ କହିବାର କାରଣ ଏଇକି ଯେ ଲୋକ ଆଜିକାର ପାରମ୍ପରିକ ଆମର ଯେଉଁ ଦଣ୍ଡ ନୃତ୍ୟ ଥିଲା, ଲୋକ ତାକୁ ଭୁଲି ଗଲେନି, ଅପରାକୁ ଖୋଜୁଛନ୍ତି। ମୋର ନ୍ୟୁଜ୍ ମାଧ୍ୟମରେ ଏତିକି କହିବାର ଅଛି ଯେ ଅପରାକୁ ସେମାନେ ଭୁଲି ଯାଆନ୍ତୁ, ଦଣ୍ଡ ନୃତ୍ୟକୁ ଯାଆନ୍ତୁ। ଆମେ 5 ପଇସା ବଳିଗଲେ ଦଣ୍ଡ ନୃତ୍ୟ କରିକି ଆମର ମନ୍ଦିର ଆମେ ଉନ୍ନତି କରିପାରିବୁ। ଏତିକି ମୋର ନ୍ୟୁଜ୍ ମାଧ୍ୟମରେ ଯେଉଁମାନେ ଯେଉଁ ମାନସିକଧାରୀ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ। ରେଡ଼ି ଆଜ୍ଞା, କ'ଣ କହିବେ, ଆପଣ ପରିଚୟ କ'ଣ? ଆମେ ମୁଁ ଏଇ ଦଣ୍ଡନାଟର ପାଟଭୂତା। ଆଜିକି ଆମର ଅଜା ଥିଲେ ପୂର୍ବତନ ପାଟଭୂତା। ଆମର ଏଇ ଦଣ୍ଡନାଟ ହେବାର 56 ବର୍ଷ ହେଲାନି। ଏଇ ଯେଉଁ ଚୈତ୍ର ମାସରେ ଯେଉଁ ଯାତ୍ରା ହେଉଛି ଆମର, ଇଏ ପୁରା ମାଆଙ୍କର କଠିନ ଯାତ୍ରା, ନିଷ୍ଠାପର ଯାତ୍ରା। ମାନେ ଜଳ ତୁଳସୀ ସରିଲା ପ୍ରାୟ ଯେଉଁ ଏକାଦଶୀ ଯେମିତି କରୁଛନ୍ତି, ଏଇଟା ଗୋଟେ ବର୍ତ୍ତ। ଏ ବର୍ତ୍ତ ଆମେ 21 ଦିନ ପାଳନ କରୁଛୁ। 21 ଦିନ ଭିତରେ ଆମେ ସକାଳୁ ନିତ୍ୟକର୍ମ ଯାଇକି ସ୍ନାନ କରିକି ଆସିକି ମାଆଙ୍କର ଆଳତି କରିକି ସରି କରି ପାଦୁକ ସାରୁଛୁ। ସେଇଠୁ ଆମେ ଏଇ ଗାଁରୁ ଅନ୍ୟ ଗାଁକୁ ଯିବୁ। ଅନ୍ୟ ଗାଁକୁ ଗଲେ ସେଇଟା ସେ ମାଆଙ୍କର ବରୁଣ ହେବ। ବରୁଣ ହେଲା ପରେ ତାଙ୍କ 21 ଦିନ ଧରି ଯେଉଁ ଯାତ୍ରା ଚାଲିଛି, କେମିତି ମାଙ୍କ ପୂଜାର୍ଚ୍ଚନା ଚାଲିଛି, କେମିତି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଏ? ନିତ୍ୟତନା ସକାଳୁ ଆମର ଯାତ୍ରା ଯଦି ଦାତା ଦୁଆରକୁ ଯିବ, କୌଣସି ଦାତା ମାନସିକ କରିଥିବ, ତାଙ୍କ ଦାଣ୍ଡକୁ ଗଲେ, ତାଙ୍କ ଦାଣ୍ଡକୁ ଗଲେ ସେ ଆମେ ସେ ବରୁଣ କରିକି ଆମକୁ ନେବେ ମାଆଙ୍କୁ। ମାଆଙ୍କୁ ବରୁଣ କରିକି ନେଲା ପରେ ତା ଦାଣ୍ଡରେ ମା ରହିବେ। ମା ରହିଲା ପରେ ସକାଳୁ ଭୋଗରାଗ ହେବ। ଭୋଗରାଗ ହେଲେ ଏମିତି ମଧ୍ୟାହ୍ନ 12 ଘଣ୍ଟା ସମୟରେ, 12 ଘଣ୍ଟା ଘଣ୍ଟେ ସମୟରେ ମାଆଙ୍କ ଏଇ ଯେଉଁ ଭକ୍ତମାନେ ପଡ଼ିଛନ୍ତି, ଏଇ ଯେଉଁ ଭକ୍ତମାନଙ୍କର ଦୁଃଖ କଷ୍ଟ, ବହୁତ କଷ୍ଟ, ସେମାନେ ନିଷ୍ଠାପର ଉପାସ ଥିବାରୁ ସେମାନେ ଚଳୁଛନ୍ତି। 12 ଘଣ୍ଟା ଖଣ୍ଡେ ତତଲା ବାଲିରେ ଗଡ଼ୁଛନ୍ତି। ତାପରେ ଏ ଯେଉଁ ଆମର ଧୂଳିଦଣ୍ଡ ଭାଙ୍ଗିଲା ପରେ ମାଆଙ୍କର ଯିବେ ପାଣି ଦଣ୍ଡକୁ। ପାଣି ଦଣ୍ଡ ଆସିଲା ପରେ ମାଆଙ୍କର ସେ ଯେଉଁ ପ୍ରସାଦ ଥିବ, ସେ ପ୍ରସାଦ ସେବନ କରିବେ। ସନ୍ଧ୍ୟା ଟାଇମ୍ରେ ଆଳତି ହେବ। ଆଳତିର ହେଲା ପରେ, ଆମର ଆଳତି ସରିଲା ପରେ ମାଆଙ୍କର ଯେଉଁ ଭୋଗ, ଯେଉଁ ଅଧରାତ୍ର ଅନ୍ନ ଭୋଗ ହେବ। ସେ ଅନ୍ନ ଭୋଗ, ସେ ଭୋଗ ସରିଲା ପରେ ସବୁ ଭକ୍ତ ପ୍ରସାଦ ସେବନ କରିବେ। ପ୍ରସାଦ ସେବନ କଲା ପରେ ଏ ଯେଉଁ ଭକ୍ତମାନେ ଆସିଥିବେ ବାହାରୁ, ସେମାନେ ମଧ୍ୟ ଖାଇବେ। ସେ ଗାଁର ଜାତନୀତି ଖାଇବେ। ଆମର ଯେଉଁ ପ୍ରସାଦ ହେଉଛି, ଇଏ ଗୋଟେ ପୁରୀର ଯେମିତି ଜଗନ୍ନାଥଙ୍କର ଶ୍ରୀ ଅଭଡ଼ା, ଆମର ଯେଉଁ ଏ ଯେଉଁ ମଧ୍ୟାହ୍ନ ଆମର ଯେଉଁ ଉପାସ ବ୍ରତ, ଅକଟା ଅବଟା, ଆମର କୌଣସି ଜିନିଷ କଟାକଟି ହେବନି, କୌଣସି ଜିନିଷ ବଗରା ବଗରି ନାହିଁ। ସିଝା ଫଳ ଆଉ ଘିଅ ପଡ଼ିବ, ଅନ୍ନ ଭୋଗ ହେବ, ଡାଲି ବାଙ୍ଗିନ ଟମାଟୋ କରିକି ଆମେ ଡାଲମା ଭାତ କରିକି ମଧ୍ୟ ମଧ୍ୟାହ୍ନ ଭୋଜନରେ ଖାଉଛୁ। କେବେ ମାଆଙ୍କ ଯାତ୍ରା ଉଦଯାପନ ହେବ? ଏଇଟା ଯେଉଁ ଆମର ଯେଉଁ ପଣା ସଂକ୍ରାନ୍ତି ନାହିଁ, ପଣା ସଂକ୍ରାନ୍ତି କି ଉଦଯାପନ କରାହେଉଛି। ଯେଉଁ ମେରୁ ଯାତ୍ରା ହେବ, ଏ ମେରୁ ଯାତ୍ରା ହେଲା ପରେ ମାଆଙ୍କର ବିସର୍ଜନ ହେବ, ଶିବଙ୍କର ବିଦାୟ ହେବେ। ଛତ୍ରପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ଗଞ୍ଜାମ ଖବର।